ଭାରତ ଛାଡ଼ ଆନ୍ଦୋଳନ ମହାରାଷ୍ଟ୍ରରେ ଆରମ୍ଭ ହୋଇଥିଲା। ମହାରାଷ୍ଟ୍ରର ସାଧାରଣ ଜନତା ୱେୟାରଲେସ୍ ମାଧ୍ୟମରେ ସେମାନେ ସାରା ଭାରତକୁ ଏହି ବାର୍ତ୍ତା ପ୍ରେରଣ କରିଥିଲେ। ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଏହି ଭାରତ ଛାଡ଼ ଆନ୍ଦୋଳନ ଧୀରେ ଧୀରେ ଆଗକୁ ଆଗେଇ ଆସିଥିଲା। କିନ୍ତୁ ୱିନଷ୍ଟନ୍ ଏସ୍ ଚର୍ଚିଲଙ୍କ ଦ୍ୱାରା ଇଂଲଣ୍ଡର ହାଉସ୍ ଅଫ୍ କମନ୍ସରେ ଘୋଷଣା କରାଯାଇଥିଲା ଯେ ଭାରତ ଛାଡ଼ ଆନ୍ଦୋଳନକୁ ଦୃଢ଼ ହସ୍ତରେ ଦମନ କରାଯାଇଛି। ପ୍ରକୃତରେ ଏହି ଭାରତ ଛାଡ଼ ଆନ୍ଦୋଳନର ପ୍ରଶମନର କାରଣ କ'ଣ ସବୁ ଥିଲା? କ'ଣ ପାଇଁ ଭାରତ ଛାଡ଼ ଆନ୍ଦୋଳନ 100% ସଫଳ ହୋଇପାରିନଥିଲା? ଏହି ଆନ୍ଦୋଳନର ପ୍ରଶମନ ପଛରେ କିଛି କାରଣ ଲୁଚିକରି ରହିଥିଲା। ସେହି କାରଣ ଗୁଡ଼ିକ ହେଉଛି ନେତୃତ୍ୱ ଓ ସଂଗଠନର ଅଭାବ। ଅର୍ଥାତ୍ ଭାରତ ଛାଡ଼ ଆନ୍ଦୋଳନ ପାଇଁ ଦୃଢ଼ ନେତୃତ୍ୱର ଅଭାବ ରହିଥିଲା, କାରଣ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କୁ ଗିରଫ କରାଯାଇଥିଲା ଏବଂ ଏହି ଭାରତ ଛାଡ଼ ଆନ୍ଦୋଳନକୁ ଆଗେଇ ନେବା ପାଇଁ ଏକ ଦୃଢ଼ ସଂଗଠନର ଅଭାବ ଦେଖାଯାଇଥିଲା। ଆମ ଦେଶର ବିଭିନ୍ନ ପ୍ରାନ୍ତରରେ ଆନ୍ଦୋଳନ କରୁଥିବା କଂଗ୍ରେସ କର୍ମୀଙ୍କ ମଧ୍ୟରେ ସମନ୍ୱୟର ଅଭାବ ଦେଖାଯାଇଥିଲା। ଅର୍ଥାତ୍ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଖବର ଠିକ୍ ଭାବରେ ପହଞ୍ଚି ପାରିନଥିଲା। କେତେକ ଦେଶୀୟ ରାଜା, ଜମିଦାର, ଧନୀ ବ୍ୟବସାୟୀ ଏବଂ କେତେକ ରାଜନୈତିକ ଦଳ ଏହି ଆନ୍ଦୋଳନକୁ ସମର୍ଥନ କରିନଥିଲେ। ସେମାନେ ଇଂରେଜମାନଙ୍କୁ, ଦେଶୀୟ ରାଜା ଜଣେ ସେ ଇଂରେଜକୁ ସମର୍ଥନ କରିଥିଲେ। ଜମିଦାର ନିଜ ଜମିଦାର ଯିବା ଭୟରେ ହେଉ କିମ୍ବା ଅନ୍ୟ କୌଣସି ଚାପର ବଶବର୍ତ୍ତୀ ହେଉ, ଇଂରେଜ ସରକାରଙ୍କୁ ସେମାନେ ସମର୍ଥନ କରିଥିଲେ। ଧନୀ ବ୍ୟବସାୟୀ ସେମାନେ ମଧ୍ୟ ଇଂରେଜ ସରକାରଙ୍କୁ ସମର୍ଥନ କରିଥିଲେ। ବିପ୍ଳବୀମାନଙ୍କୁ, ସତ୍ୟାଗ୍ରହୀମାନଙ୍କୁ ଦମନ କରିବାକୁ ଯାଇ ଇଂରେଜ ସରକାରଙ୍କୁ ସେମାନେ ସମର୍ଥନ କରିଥିଲେ। ଏହାପରେ ଇଂରେଜ ସରକାରଙ୍କର ସଶସ୍ତ୍ର ଦମନ ଲୀଳା ଆଗରେ ନିରସ୍ତ୍ର ଜନତା, ଅହିଂସା ନୀତିରେ ବିଶ୍ୱାସ କରୁଥିବା ସତ୍ୟାଗ୍ରହୀମାନେ ବେଶୀ ସମୟ ତିଷ୍ଠି ପାରିନଥିଲେ। ଫଳରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲ ଘୋଷଣା କରିଥିଲେ ଯେ ସେ ଦୃଢ଼ ହସ୍ତରେ ଭାରତରେ ଅଗଷ୍ଟ ବିପ୍ଳବ ବା ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରିଛନ୍ତି।